ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତର ସପ୍ତମ ଅଧ୍ୟାୟରେ ତ୍ରିଭୁଜର ଉଚ୍ଚତା ବିଷୟରେ ପଢ଼ିବା। ଏ ବି ସି ସୂକ୍ଷ୍ମକୋଣୀ ତ୍ରିଭୁଜରେ ଶୀର୍ଷବିନ୍ଦୁ ଏରୁ ସମ୍ମୁଖୀନ ବାହୁ ବି ସି ପ୍ରତି ଅଙ୍କିତ ଲମ୍ବ ଏ ଡି, ସେହିପରି ଶୀର୍ଷବିନ୍ଦୁ ବିରୁ ସମ୍ମୁଖୀନ ବାହୁ ଏ ସି ପ୍ରତି ଅଙ୍କିତ ଲମ୍ବ ବି ଇ ଓ ଶୀର୍ଷବିନ୍ଦୁ ସିରୁ ସମ୍ମୁଖୀନ ବାହୁ ଏ ବି ପ୍ରତି ଅଙ୍କିତ ଲମ୍ବ ସି ଏଫ୍ ଅଟେ ଓ ଲମ୍ବ ତ୍ରୟର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ବା ଲମ୍ବ ବିନ୍ଦୁ କେ ଅଟେ। ଏଥିରୁ ଆମେ ଲକ୍ଷ୍ୟ କଲେ ଯେ ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁରୁ ଏହାର ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ଲମ୍ବକୁ ହିଁ ତ୍ରିଭୁଜର ଉଚ୍ଚତା କୁହାଯାଏ। ଗୋଟିଏ ତ୍ରିଭୁଜରେ ଆମେ ତିନୋଟି ଲମ୍ବ ବା ଉଚ୍ଚତା ଅଙ୍କନ କରିପାରିବା। ଉଚ୍ଚତା ତିନୋଟିର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁକୁ ଲମ୍ବ ବିନ୍ଦୁ କୁହାଯାଏ। ସୂକ୍ଷ୍ମକୋଣୀ ତ୍ରିଭୁଜର ଲମ୍ବ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ ହୋଇଥାଏ। ଏଠାରେ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ସମକୋଣର ଶୀର୍ଷବିନ୍ଦୁ ହିଁ ଏହାର ଲମ୍ବ ବିନ୍ଦୁ ହୋଇଥାଏ। ଏଠାରେ ସମକୋଣର ଶୀର୍ଷବିନ୍ଦୁ ବି ହିଁ ଏହାର ଲମ୍ବ ବିନ୍ଦୁ ଅଟେ। ଏଠାରେ ଏ ବି ସି ଏକ ସ୍ଥୂଳକୋଣୀ ତ୍ରିଭୁଜ। ଏହାର ଲମ୍ବ ବିନ୍ଦୁ କେ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ। ଏଥିରୁ ଏହା ପ୍ରମାଣିତ ହେଉଛି ଯେ ସମସ୍ତ ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବ ବିନ୍ଦୁ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ ହୋଇଥାଏ। ଏଥର ଉଚ୍ଚତା ବିଷୟରେ ଅଧିକ କିଛି ଜାଣିବା। ପ୍ରତ୍ୟେକ ସମବାହୁ ତ୍ରିଭୁଜରେ ଅଙ୍କିତ ଉଚ୍ଚତା ତିନୋଟିର ଦୈର୍ଘ୍ୟ ପରସ୍ପର ସମାନ ହୋଇଥାଏ। ଏମାନେ ମଧ୍ୟ ତ୍ରିଭୁଜର ମଧ୍ୟମା ହୋଇଥାନ୍ତି। ଏଣୁ ଏହାର ଲମ୍ବ ବିନ୍ଦୁ ଓ ଭରକେନ୍ଦ୍ର ଏକ ଅଭିନ୍ନ ଅଟେ। ଅର୍ଥାତ୍ ସମସ୍ତ ସମବାହୁ ତ୍ରିଭୁଜର ଲମ୍ବ ବିନ୍ଦୁ ଓ ଭରକେନ୍ଦ୍ର ସମାନ ହୋଇଥାଏ। ସେହିପରି ପ୍ରତ୍ୟେକ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ପ୍ରତି ଅଙ୍କିତ ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ ହୋଇଥାଏ।